ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏହି ଓଡ଼ିଆ ରେସିପି ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନାଇବା ସକାଳର ଜଳଖିଆ ପାସ୍ତା। ସକାଳ ଜଳଖିଆ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ରେସିପିଟି କିପରି ଲାଗୁଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ସହ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ସକାଳ ଜଳଖିଆ ପାସ୍ତା। ପାସ୍ତା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟିଏ ଛୋଟ ବନ୍ଧାକୋବି ନେବା, ଗୋଟିଏ କିମ୍ବା ଦୁଇଟି ଛୋଟ ସାଇଜ୍ର ଆଳୁ, କିଛି କଞ୍ଚା ଲଙ୍କା, ଗୋଟିଏ ଟମାଟୋ, ଗୋଟିଏ କିମ୍ବା ଦୁଇଟି ଛୋଟ ସାଇଜ୍ର ପିଆଜ ନେବା। ଆମେ ଏବେ ସେସବୁକୁ ଛୋଟ ଛୋଟ କରି ଭଲ ଭାବରେ କାଟିପାରିବା। ଆପଣମାନେ ଚାହିଁବେ ଯଦି କାଟିପାରିବେ। ମୁଁ ଏଠି ସେସବୁକୁ ଗୋଟିଏ ନଡ଼ିଆ କୋରା ସାହାଯ୍ୟରେ କୋରି ଦେଇଛି। ମୁଁ ଏଠି ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ତାକୁ ଭଲ ଭାବରେ ଧୋଇ ତା'ର ଉପର ଚୋପାକୁ ବାହାର କରିଦେଇଛି। ସେହି ଆଳୁ ଦୁଇଟିକୁ ଏବେ ନଡ଼ିଆ କୋରାରେ ମୁଁ କୋରିଦେଲି। ଆପଣମାନେ ତାକୁ କାଟି ମଧ୍ୟ ପାରିବେ। ଏବେ ଗୋଟିଏ ଛୋଟ ବନ୍ଧାକୋବିକୁ ମଧ୍ୟ ସେମିତି କୋରିଦେଲି। ଏବେ ଦୁଇଟି ଛୋଟ ପିଆଜକୁ ଛୋଟ ଛୋଟ କରି ଗୋଟିଏ ଛୁରୀରେ କାଟିଦେଲି। ପିଆଜ କାଟି ସାରିବା ପରେ ଏବେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। ଏବେ ଦୁଇଟି କଞ୍ଚା ଲଙ୍କା ନେଲି, ତାକୁ ମଧ୍ୟ କାଟିଦେଲି। ପାସ୍ତା ବନେଇବା ପାଇଁ ଗ୍ୟାସ୍କୁ ଅନ୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତା ଉପରେ କଢ଼ାଇ ବସାଇଲି। କଢ଼େଇରେ କିଛି ପାଣି ଦେଇ ସେଥିରେ ଅଳ୍ପ ତେଲ ପକାଇଦେଲି। ତେଲ ଏଥିପାଇଁ ପକାଇଲି, ତେଲ ପକାଇବା ଦ୍ୱାରା ପାସ୍ତା ଗୁଡ଼ିକ ଲାଗିବ ନାହିଁ, ସେ ଭଲ ଭାବରେ ଗୋଟି ଗୋଟି ହୋଇ ରହିବ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ତାକୁ ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସେହି ପାଣି ଭଲ ଭାବରେ ଫୁଟି ଯାଇଛି। ମୁଁ ରଖିଥିବା ପାସ୍ତାକୁ ସେଥିରେ ପକାଇଦେଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ପାସ୍ତାକୁ ଭଲ ଭାବରେ ଘାଣ୍ଟି ଦେଇ ତାକୁ ଏବେ କିଛି ସମୟ ସିଝିବା ପାଇଁ ଘୋଡ଼ାଇ ଛାଡ଼ିଦେଲି। ସେହି ପାସ୍ତାକୁ ଘୋଡ଼ାଇ ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। ଏବେ ଆସନ୍ତୁ ଦେଖିବା, ପାସ୍ତା ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଗୋଟିଏ ଜାଲି ଚଟୁ ସାହାଯ୍ୟରେ ବାହାର ସବୁ ପାସ୍ତାକୁ ବାହାରକୁ ବାହାର କରିଦେଲି ଏବଂ ସେହି ବଳକା ପାଣିକୁ ମୁଁ ଫୋପାଡ଼ି ଦେଲି। ଏବେ ପୁଣି ଗ୍ୟାସ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ରଖି ତା ଉପରେ କଢ଼ାଇ ବସାଇଲି। କଢ଼ାଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ କଢ଼େଇ ଗରମ ହୋଇସାରିଛି। ସେଥିରେ କାଟି ରଖିଥିବା ପିଆଜକୁ ମୁଁ ପକାଇ ଭଲ ଭାବରେ ଘାଣ୍ଟି ଦେଲି। ଏବେ ସେଥିରେ 2ରୁ 3 ଚାମଚ ତେଲ ମୁଁ ନେଲି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଏବଂ ଦୁଇଟି କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜିଦେଲି। ଏବେ ପିଆଜ ଟିକେ ଭାଜି ହୋଇସାରିବା ପରେ ମୁଁ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇ ଭଲ ଭାବରେ ଘାଣ୍ଟି ଦେଲି। ସେସବୁ କିଛି ସମୟ ଘାଣ୍ଟି ସାରିବା ପରେ ଏବେ ମୁଁ କାଟି ରଖିଥିବା ବନ୍ଧାକୋବି ଏବଂ ସେହି ଛୋଟ ଛୋଟ ଆଳୁକୁ ପକାଇଦେଲି। ପକାଇ ଭଲ ଭାବରେ ତାକୁ ଘାଣ୍ଟିଦେଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଲି। କୋବି ଏବଂ ଆଳୁ ସିଝିବା ପାଇଁ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଲି। ବନ୍ଧାକୋବି ଏବଂ ଆଳୁ ସିଝିବା ପାଇଁ ତାକୁ କିଛି ସମୟ 10ରୁ 12 ମିନିଟ୍ ତାକୁ ଘୋଡ଼ାଇ ଛାଡ଼ିଦେଲି। ଏବେ ଆସନ୍ତୁ ଦେଖିବା, ବନ୍ଧାକୋବି ସବୁ ସିଝି ଯାଇଛି। ଏବେ ସେଥିରେ ସିଝେଇ ରଖିଥିବା ସେହି ପାସ୍ତାକୁ ପକାଇଦେଲି। ପାସ୍ତାକୁ ପକାଇ ସାରିବା ପରେ ଏବେ ମୁଁ ସେଥିରେ କିଛି ଘରେ ବନା ହୋଇଥିବା ମସଲା ଏବଂ ଚାଟ୍ ମସଲାକୁ ପକାଇଦେଲି। ସେସବୁ ଘାଣ୍ଟି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଆସନ୍ତୁ ଦେଖିବା, ଆମର ତିଆରି ହୋଇ ବନିଯାଇଛି ସକାଳ ଜଳଖିଆ ପାସ୍ତା। ଆସନ୍ତୁ ଏବେ ଟେଷ୍ଟ କରି ଜାଣିବା ପାସ୍ତା କିପରି ଲାଗୁଛି। ଏହିପରି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।